ମଦ ଜବତ କରିବାକୁ ଯାଇ ହଟହଟ ଅବକାରୀ ବିଭାଗ ଅଧିକାରୀ ଗ୍ରାମବାସୀଙ୍କ ଦ୍ୱାରା ଅବକାରୀ ବିଭାଗ ଅଧିକାରୀ ଅଟକ ରହିଥିବା ବେଳେ ଉଦ୍ଧାର କଲା ସୁରୋ ପୋଲିସ। ସନ୍ଧ୍ୟା ସମୟରେ ବାଲେଶ୍ୱର ସୁରୋ ଥାନା ଅଧୀନ ଦାଣ୍ଡପଳସା ଗାଁରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 25 ପେଟି ଗଞ୍ଜେଇ ଜବତ କରାଯାଇଥିଲା। ତେବେ ଏ ସମୟରେ ଗ୍ରାମବାସୀମାନେ ଅବକାରୀ ବିଭାଗ ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ମଦ କାରବାର ବୃଦ୍ଧି ନେଇ ଅଭିଯୋଗ କରାଯାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ତେବେ ଆଜି ହଠାତ୍ ଅବକାରୀ ବିଭାଗର ଚଢ଼ାଉକୁ ଗ୍ରାମବାସୀମାନେ ବିରୋଧ କରିବା ସହିତ ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଆମ ସୋର ପ୍ରତିନିଧି ଗୟାଧର ସାହୁ ଅଧିକ ଅପଡେଟ୍ ସହିତ ଯୋଡ଼ି ହୋଇଛନ୍ତି। ଗୟାଧର, ପୁରା ଘଟଣା କ'ଣ? କାହିଁକି ଅବକାରୀ ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ? ନିଶ୍ଚିତ ଭାବରେ ଶକ୍ତିଶାଳୀ ଆମେ କହିପାରିବା, ଆଜି ଏକ ଅଭାବନୀୟ ଘଟଣା ଘଟିଥିଲା। ଯେଉଁ ଅବକାରୀ ବିଭାଗ ଯେତେବେଳେ ଯାଇଥିଲା ସ୍ୱର ଥାନା ଅଧୀନ ଦାଣ୍ଡପଳସା ଗାଁକୁ, ଖବର ପାଇଥିଲା କେଉଁଠି ଜିଞ୍ଜର ରହିଛି, ଯିଏ 25 ପେଟି ଜିଞ୍ଜର ରହିଥିଲା। ଏବଂ ଏହି 25 ପେଟି ଜିଞ୍ଜର ଯେତେବେଳେ ଚଢ଼ାଉ କରିବା ପାଇଁ ଯାଇଥିଲା, ସେତେବେଳେ ସମ୍ପୂର୍ଣ୍ଣ ଗାଁରୁ ଗ୍ରାମବାସୀମାନେ ଏହାକୁ ଅପୋଜ୍ କରିଥିଲେ। ତାଙ୍କର କହିବା କଥା ଥିଲା, ଯେତେବେଳେ ଆମେ ଗ୍ରାମବାସୀ ସମସ୍ତେ ଯାଇ କହିଥିଲୁ ଯେ ଗ୍ରାମରେ ମଦ ବିକ୍ରି ହେଉଛି, ସେତେବେଳେ ଅବକାରୀ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା ଏବଂ ଗ୍ରାମ ଯେଉଁ ମଦ ମାଫିଆଙ୍କ ସହିତ ସଲା ସୁତୁରା କରୁଥିଲା। ଆଜି କିନ୍ତୁ କୌଣସି ପ୍ରକାର ଟାର୍ଗେଟ ରଖି ସେ କୌଣସି ଗୋଟିଏ ଲୋକକୁ ଯେତେବେଳେ ଚଢ଼ଉ କରିବାକୁ ଯାଇଥିଲା, ସେତେବେଳେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଇ ତାଙ୍କୁ ଅଟକ ରଖିଥିଲେ। ପରେ ସ୍ୱର ପୋଲିସ ସହାୟତାରେ ଯେ ମୁକୁଳ ଥିଲେ ସତ, କିନ୍ତୁ ଯେଉଁ ଯୁବକକୁ ଅଟକ ରଖିଥିଲେ ଅବକାରୀ ବିଭାଗ, ସେ ଯୁବକକୁ ଛଡ଼ାଇ ନେଇଥିଲେ ଗ୍ରାମବାସୀ, ପୋଲିସ ଉପସ୍ଥିତିରେ ବି ଛଡ଼ାଇ ନେଇଥିଲେ। କିନ୍ତୁ 25 ପେଟି ଜିଞ୍ଜରକୁ ଜବତ କରିଛି ଅବକାରୀ ବିଭାଗ, କିନ୍ତୁ ଯୁବକକୁ କୌଣସି ଯେଉଁ ଯୁବକକୁ ଅଟକ ରଖିଥିଲେ ସେ ଯୁବକକୁ ଆଣିବାରେ ସକ୍ଷମ ହେଇପାରିନାହାନ୍ତି। ଇଏ ତ ନିଶ୍ଚିତ ଭାବରେ ଏକ ଯେଉଁ ଅବକାରୀ ବିଭାଗକୁ ବିଫଳତା ଆମେ କହିପାରିବା। ଅବକାରୀ ବିଭାଗର ଯେଉଁ ବାରମ୍ବାର ଅଭିଯୋଗ ଆସେ ସଲା ସୁତୁରା ଥାଏ, ଆଜି ଗ୍ରାମବାସୀ ପୋଲିସ କିଛି ପାଲଟା ଆକ୍ସନ ନବ ବୋଲି ସୂଚନା ମିଳୁଛି କି? ଅବକାରୀ ବିଭାଗ କିଛି ପାଲଟା ଆକ୍ସନ ନେଇପାରେ କି? ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ବାଲେଶ୍ୱର ମୋବାଇଲ ସ୍କ୍ୱାଡ ଅବକାରୀ ବିଭାଗ ଏବଂ ସ୍ୱର ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ଉ କରିଥିଲା, ପୋଲିସ ମଧ୍ୟ ପହଞ୍ଚିଥିଲା, କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ନେବ ସେ ତ ଆଗାମୀ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ ସେ ଘଟଣାସ୍ଥଳରୁ ଯୁବକକୁ ଛାଡ଼ି ଧନ୍ୟବାଦ ଗାୟଧର ସୂଚନା ପାଇଁ। ଗାୟଧର ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅବକାରୀ ବିଭାଗ ହଟହଟା ହୋଇଛି, ଜବତ କରିବାକୁ ଯାଇକି ବେଆଇନ ଗଞ୍ଜେଇ ଏବଂ ଯାହାକୁ ଅଟକ ରଖିଥିଲା, ଯାହାକୁ ଗିରଫ କରିଥିଲା ତାକୁ ମଧ୍ୟ ଗାଁ ଲୋକେ ଛଡ଼ାଇ ନେଇଛନ୍ତି। ଶେଷରେ ପୋଲିସ ହସ୍ତକ୍ଷେପ କରି ଅବକାରୀ ବିଭାଗ ଅଧିକାରୀ କର୍ମଚାରୀଙ୍କୁ ଛଡ଼ାଇକି ସେଠୁ ଆଣିଛି।